ବ୍ରହ୍ମଗିରି ଗର୍ଭବତୀ ମହିଳା ଏବଂ ଶିଶୁଙ୍କ ଜୀବନ ସହ ଚାଲିଛି ସାଂଘାତିକ ଖେଳ। ଶିଶୁ ସମନ୍ୱୟ ବିକାଶ ବିଭାଗ ଦ୍ୱାରା ବଣ୍ଟା ଯାଉଥିବା ପୁଷ୍ଟିକର ଖାଦ୍ୟରୁ ପୋକ ବାହାରୁଥିବା ଅଭିଯୋଗ। ପୋକଡ଼ା ବାଦାମରେ ପ୍ରସ୍ତୁତ ହେଉଛି ବାଦାମ ଲଡ଼ୁ। ନିମ୍ନମାନର ଖଜରା ସହିତ ଛତୁଆ ଚାଲିଛି ବିତରଣ। ବିତରଣର ଗୋଟିଏ ଦିନ ପରେ ବି ବଣ୍ଟା ଯାଇଥିବା ପୁଷ୍ଟିକର ଖାଦ୍ୟ ଖାଇବାକୁ ହେଉନାହିଁ ଉପଯୋଗୀ। ବିତରଣକାରୀ ସଂସ୍ଥା ଏବଂ ବ୍ରହ୍ମଗିରି ସିଡିପିଓଙ୍କ ଭିତ୍ତିରେ ବୁଝାମଣା ପଡ଼ିଛି ପଦାରେ। ନିମ୍ନମାନର ଖାଦ୍ୟ ଧରି ସିଡିପିଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଲେ ହିତାଧିକାରୀ। ହରଡ଼ଖଣାରେ ବ୍ରହ୍ମଗିରି ସିଡିପିଓ ନିମ୍ନମାନର ଲଡ଼ୁ ଏବଂ ଖଜରା ସିଡିପିଓଙ୍କୁ ଖୁଆଇଲେ ହିତାଧିକାରୀ। ଖାଦ୍ୟ ଖାଇବା ପରେ ନିମ୍ନମାନର ବୋଲି ସ୍ୱୀକାର କଲେ ବ୍ରହ୍ମଗିରି ସିଡିପିଓ ସୌଦାମିନୀ ମିଶ୍ର। ବ୍ରହ୍ମଗିରି ବ୍ଲକରେ ମା ସରଳା ଏବଂ ମା ଜାଗୁଳେଇ ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗାଉଛନ୍ତି ଖାଦ୍ୟ, କିନ୍ତୁ ମା ସରଳା ଗୋଷ୍ଠୀ ଯୋଗାଇଥିବା ଲଡ଼ୁ ଖଜରା ପ୍ୟାକେଟ୍ ଧରି ହିତାଧିକାରୀ ବ୍ରହ୍ମଗିରି ବିଡିଓ ଏବଂ ସିଡିପିଓଙ୍କ ନିକଟରେ ଫେରାଦ ହୋଇଛନ୍ତି। ତୁରନ୍ତ ତଦନ୍ତ କରି ସମ୍ପୃକ୍ତ ଦୁଇଟି ଯାକ ଯୋଗାଣକାରୀ ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ହିତାଧିକାରୀ। ଏ ଜିନିଷ ବାରମ୍ବାର ମୁଁ ଫିଲ୍ କଲି ଯେ ପ୍ରତ୍ୟେକ ଅଙ୍ଗନବାଡ଼ି ସେଣ୍ଟରରେ, କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ନୁହେଁ, ବ୍ରହ୍ମଗିରି ବ୍ଲକର ପ୍ରତ୍ୟେକ ଅଙ୍ଗନବାଡ଼ି ସେଣ୍ଟରରେ ଏଇ ନିମ୍ନମାନର ଖାଦ୍ୟ ଦିଆହେଉଛି। ମୁଁ ଯାହା ଅନୁଭବ କଲି, ତାପରେ ମୁଁ ଦେଖିଲି, ମୁଁ ବି ତାକୁ ଖାଇଲି, ଦେଖିଲି ନିମ୍ନମାନର। ତାପରେ ମୋ ନଜର ଆସିଲା ଯେ ପ୍ରତିଟି ଅଙ୍ଗନବାଡ଼ି ସେଣ୍ଟରରେ ଯେଉଁ ଛତୁଆ ବଣ୍ଟା ହେଉଛି, ସେ ନେଇ ଗାଈକି ବିକା ହେଉଛି, ଗାଈ ଖାଇବା ପାଇଁ ଲୋକମାନେ ବିକା ହେଉଛି, 10 ଟଙ୍କା ଲେଖାରେ ବିକା ହେଉଛି। ମୁଁ ତାକୁ ପଚାରିଲି ଏ ଜିନିଷ କିଛି ବେନିଫିସିଆରୀ ପଚାରିଲି, ସେମାନେ କହିଲେ ଯେ ଆମେ ଚାଉଳକୁ ଗୁଣ୍ଡ କରି ଖାଉଛୁ କିନ୍ତୁ ଛତୁଆ ଖାଉନୁ। ତା ଅର୍ଥ ସେମାନେ ଚାଉଳ ଗୁଣ୍ଡଟା ବେଟର ଭାବିଲେ ଛତୁଆ ଠାରୁ। ଏଇ ଜିନିଷ ଗୋଟେ ଅନୁଭବ କଲି। ତାପରେ ଯେଉଁ ବାଦାମ କୋରା ଦେଖିଲି, ବାଦାମ କୋରା ଭିତରୁ ପୋକ ବାହାରିବା, ତେଲୁଆ ଲାଗିବା, ଏଇଟା ବି ଅନୁଭବ କଲି। କଲାପରେ ଗଲାଥରକ ସୋସିଆଲ ମିଡ଼ିଆରେ ବି ଏଇଟା ପୋଷ୍ଟ କରିଥିଲି। ସୋସିଆଲ ମିଡ଼ିଆରେ ପୋଷ୍ଟ କଲାପରେ ମୋ ପାଖକୁ ଇନଫର୍ମେସନ୍ ଆସିଲା, ଏଇ ସିଡିଓ ମ୍ୟାଡ଼ାମଙ୍କ ଅଫିସ୍ ତରଫରୁ କିଛି ଷ୍ଟାଫ୍ ମୋତେ ବି ମୋ ସାଙ୍ଗେ ଯୋଗାଯୋଗ କଲେ, ତାକୁ ଚେଞ୍ଜ କରିଦେବା ପାଇଁ କୁହାହେଲା। ବଟ୍ ଦେଖିଲା ବେଳକୁ ଏଥରକ ଯେଉଁ ଅବସ୍ଥାକୁ ସେ ଅବସ୍ଥା। ମୁଁ ମ୍ୟାଡ଼ାମଙ୍କୁ ବାଧ୍ୟ କଲି, ମ୍ୟାଡ଼ାମ ଆପଣ ଯଦି ନ ଖାଇବେ ତାହେଲେ ପ୍ରସୂତିଆ ଗର୍ଭବତୀମାନେ ଖାଇବେ କେମିତି? ଯେହେତୁ ସୋସିଆଲ ୱାର୍କର ମୁଁ ବାଧ୍ୟ କଲି ମ୍ୟାଡ଼ାମ ଖାଇବା ପାଇଁ। ମ୍ୟାଡ଼ାମ ବାଧ୍ୟବାଧକତାରେ ଖାଇସାରିଲା ପରେ ନିଜେ ଅଫ୍ ସ୍କ୍ରିନ୍ରେ ସ୍ୱୀକାର କଲେ ଯେ ନାଇଁ ନିମ୍ନମାନର, ତାପରେ ଅନ୍ସ୍କ୍ରିନ୍ର ରେକର୍ଡ ଚାଲିଲା, ମ୍ୟାଡ଼ାମ କହିଲେ ଖାଇ ହେଉଛି, ଚଳିବ, ଟିକେ ନିମ୍ନମାନର ଅଛି, ତାହେଲେ ମ୍ୟାଡ଼ାମ ଆଡ଼ଜଷ୍ଟ କଲେ। ବାଧ୍ୟବାଧକତାରେ କହିଲେ ଯେ ଅଭିଯୋଗ ପରେ ମ୍ୟାଡ଼ାମ ପ୍ରତିଶ୍ରୁତି ଦେଲେ ଯେ ଏହାପରେ ତଦନ୍ତ କରିବୁ, ଯଦି ଆବଶ୍ୟକ ହେଉଥିଲା ସେ ଯୋଗାଣକାରୀ ସଂସ୍ଥାକୁ ଆମେ ପରିବର୍ତ୍ତନ କରିବୁ। ଟିକେ ଖରାପ ଅଛି, ଖାଇ ହେଉଛି ତ ଖାଇଦେଲା, ପୋକ ତ ନାହିଁ, ପୋକ ତ ନାହିଁ, ପୋକ ନୁହଁ, ବାଦାମରେ ସେମିତି ଗୋଟେ ଗୋଟେ ରହିବ ଯେମିତି ହେଲେ ବି, ମାନେ ସେଇଟା କ'ଣ ବାଦାମରେ ଟିକେ ଏତେ ବାଦାମ ଭିତରେ ଗୋଟେ ଅଧେ ବାହାରି ପାରିବ। ତଦନ୍ତ ହବ, ପୁରା ତଦନ୍ତ ହବ, ଦରକାର ପଡ଼ିଲେ ଆମେ ସେ SHGକୁ ମାନେ ବାଦ ଦେଇଦେବୁ। ଗର୍ଭବତୀ ପ୍ରସୂତି ଖାଇବେ, ମୁଁ ତ ଖାଇଲି, ଖାଇବା ମାନେ ଉପଯୋଗୀ ମାନେ କ'ଣ ବେଶୀ ମାନେ ତ ଇଏ ଖରାପ ନାହିଁ ନା, ଟିକେ ମାନେ ଯୋଉ ଗୋଟେ ଯୋଡ଼େ ପୋକଡ଼ା ବାହାରୁଛି। ଅଏଲି ନୁହଁ, ଏଇଟା ଗୁଡ଼ ପଡ଼ିଛି ସେଇଥିଲାଗି ସେମିତି ଦିଶୁଛି, ଅଏଲି ନୁହଁ, ଏଇଟା ଗୁଡ଼ରେ ତିଆରି ହେଇଛି ନା। ହଉ ଠିକ ଅଛି, ମୁଁ କାଳୀଚରଣ ହୋଇଛନ୍ତି। କାଳୀଚରଣ, ଆମେ ଶୁଣୁଥିଲୁ ସିଡିପିଓ ମ୍ୟାଡ଼ାମଙ୍କ ପ୍ରତିକ୍ରିୟା, ଅତି ବେଫିକର ଢଙ୍ଗରେ କହୁଛନ୍ତି, ହଁ ଟିକିଏ ଖରାପ ଅଛି, ଖାଇ ତ ହେଲା, ମୁଁ ତ ଖାଇଲି ଏଇଠି, ମାନେ ସେ ସ୍ୱୀକାର ବି କରୁଛନ୍ତି କିନ୍ତୁ ସ୍ୱୀକାର ବି କରୁନାହାନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ଯେଉଁ ସନ୍ଦେହ ହୋଇଛି କି ବିତରଣକାରୀ ସଂସ୍ଥା ଏବଂ ସିଡିପିଓଙ୍କ ଭିତରେ ବୁଝାମଣାରେ ଏଭଳି ଭାବରେ ମହିଳା ଏବଂ ଶିଶୁଙ୍କୁ ପୋକରା ଖାଦ୍ୟ ଯୋଗାଇ ଦେଉଛି, କାରଣ ଯେମିତି ଲାଗୁଛି କି ଏଇଟା ଗୋଟେ ଅଭ୍ୟାସଗତ, ଇଏ ଅଭ୍ୟାସ ବଦଳିବା ଦରକାର, ଇଏ ଅଭ୍ୟାସ ଭାଙ୍ଗିବା ଦରକାର, କିନ୍ତୁ ଅଭ୍ୟାସ ଛାଡ଼ିପାରୁନାହାନ୍ତି ସିଡିପିଓ ମ୍ୟାଡ଼ାମ। ସବୁ ବଦଳିଲାନି କିନ୍ତୁ ଇଏ ଅଭ୍ୟାସ ବଦଳିନି। ଦେଖନ୍ତୁ ନିଲିମା, 24 ବର୍ଷ ଯେତେବେଳେ ସ୍ଥିର ସରକାର ରହିଥିଲା, ଏ ସରକାରୀ ବାବୁଙ୍କଠାରୁ ଆରମ୍ଭ କରିକି ଯୋଗାଣକାରୀ ସଂସ୍ଥା ଯେଉଁ ସ୍ୱୟଂସହାୟକ ଗୋଷ୍ଠୀ ରହିଛନ୍ତି ସେମାନଙ୍କର ଅଭ୍ୟାସରେ ଆଜି ପର୍ଯ୍ୟନ୍ତ ବି ପରିବର୍ତ୍ତନ ଆସିନାହିଁ। ଦେଖନ୍ତୁ କେମିତି ବେଫିକର ଭାବରେ ବ୍ରହ୍ମଗିରିର ସିଡିପିଓ ସୌଦାମିନୀ ମିଶ୍ର ପ୍ରତିକ୍ରିୟା ରଖି କହୁଛନ୍ତି, ଟିକିଏ ନିମ୍ନମାନର ଅଛି କିନ୍ତୁ ଖାଇ ହେଉଛି। କିନ୍ତୁ ଯେତେବେଳେ କମଳବତୀ ଶିଶୁମାନଙ୍କ ପୃଷ୍ଟିସାର ବଢ଼ିବା ପାଇଁ ସରକାରଙ୍କ ପକ୍ଷରୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯିବା ପାଇଁ ନିର୍ଦ୍ଦେଶ ରହିଛି, ଗର୍ଭବତୀ ମହିଳାଙ୍କ କଥା କହିବା, ପ୍ରସ୍ତୁତି ମହିଳାଙ୍କ କଥା କହିବା, ଏମାନଙ୍କ ପୁଷ୍ଟିସାର ବଢ଼ିବା ପାଇଁ ସରକାରଙ୍କ ପକ୍ଷରୁ ଯୋଗାଇ ଭାବରେ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଉଛି,
କିନ୍ତୁ ଏଠି ବ୍ରହ୍ମଗିରି ସିଡିପିଓ ସୌଦାମିନୀ ମିଶ୍ର ଏବଂ ଯୋଗାଣକାରୀ ସଂସ୍ଥା ଯେଉଁ ରହିଛନ୍ତି ଦୁଇଟି ସ୍ୱୟଂସହାୟକ ଗୋଷ୍ଠୀ ବ୍ରହ୍ମଗିରି ବ୍ଲକକୁ ଦୁଇଟି ସ୍ୱୟଂସହାୟକ ଗୋଷ୍ଠୀ ଅଙ୍ଗନବାଡ଼ି ଗୁଡ଼ିକୁ ଛତୁଆ ବା ଏଭଳି ଭାବରେ ମଧ୍ୟ ନିମ୍ନମାନର ଖାଦ୍ୟ ଯୋଗାଉଛନ୍ତି। ମା ସାରଳା ଗୋଟିଏ ରହିଛି ଯେଉଁଠିକି ଗୋରୁଆରେ ରହିଛି ଯେ ଯୋଗାଣକାରୀ ସଂସ୍ଥା ଆଉ ଗୋଟିଏ ରହିଛି ମା ଜାଗୁଳେ। ଅର୍ଥାତ୍ ଏ ଦୁଇଟି ଯାକ ଯୋଗାଣକାରୀ ସଂସ୍ଥା ନିଜ ମନ ମୁତାବକ ନିଜ ଇଚ୍ଛା ମୁତାବକ ସରକାରୀ ଗାଇଡ଼ଲାଇନ କ୍ୱାଲିଟି କ୍ୱାଣ୍ଟିଟି ଏମାନେ କେବେ ମେଣ୍ଟେନ୍ କରନ୍ତି ନାହିଁ। ଯାହା ସ୍ଥାନୀୟ ବା ହିତାଧିକାରୀ ମାନେ ଯେଉଁମାନେ ଖାଦ୍ୟ ଖାଆନ୍ତି ଯେଉଁ ପ୍ରସ୍ତୁତି ମହିଳାମାନେ ଅଭିଯୋଗ କରୁଛନ୍ତି ଜଣେ ସମାଜସେବୀ ଜଣେ ଅଭିଭାବକ ମଧ୍ୟ ବା ଜଣେ ହିତାଧିକାରୀ ତେବେ ଗତକାଲି ଯେତେବେଳେ ସିଡିପିଓଙ୍କୁ ନେଇକି ଏଭଳି ଭାବରେ ଦୃଶ୍ୟ ଦେଖାଇଲେ ଆଉ ଯେତେବେଳେ ପୁରା ଯେଉଁ ପ୍ରସ୍ତୁତ ହୋଇଥିବା ବଣ୍ଟନ କରାଯାଇଥିବା ଯେତେବେଳେ ବାଦାମ ଖାଇବାକୁ ଦେଲେ ସିଡିପିଓ ଅମଙ୍ଗ ଥିଲେ କାରଣ ସିଡିପିଓ ଜାଣିଥିଲେ କାରଣ ଭିତର ଦୃଶ୍ୟ ପ୍ୟାକେଟ୍ ଖୋଲିନଥିଲେ ହିତାଧିକାରୀ ତେବେ ସିଡିପିଓ ପାଉନଥିଲେ ସିଡିପିଓ ଦେଖିଲା ପରେ ଆଶ୍ଚର୍ଯ୍ୟ ହୋଇଥିଲେ ଆଉ ବାଧ୍ୟ ବାଧକ ଯେତେବେଳେ କରିଥିଲେ ସମ୍ପୃକ୍ତ ହିତାଧିକାରୀ ଜଣକ ମାଡାମ ଖାଇବାକୁ ବାଧ୍ୟ ହୋଇଥିଲେ ଆଉ ଖାଇଲା ପରେ ସ୍ୱୀକାର କରିଥିଲେ ଟିକିଏ ନିମ୍ନମାନ ଅଛି। ଯଦି ଶିଶୁଟି ତାକୁ ଖାଇବ ଅସୁସ୍ଥ ହେବ ଦାୟୀ କିଏ? ଗର୍ଭବତୀ ମହିଳାଟି ଖାଇଲା ପରେ ଯଦି ଅସୁସ୍ଥ ରୋଗିଣା ହେବ ଦାୟୀ କିଏ? ୟାକୁ ନେଇକି ପ୍ରଶ୍ନ ଉଠୁଛି। ଏ ଘଟଣା ଆଜିର ନୁହେଁ, ବାରମ୍ବାର ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ସମ୍ପୃକ୍ତ ସୁପରଭାଇଜର ମାନେ ସମ୍ପୃକ୍ତ ସିଡିପିଓ ସମ୍ପୃକ୍ତ ଯେଉଁମାନେ ରହିଛନ୍ତି ଯୋଗାଣକାରୀ ସଂସ୍ଥା ମା ଶାଳା ମଧ୍ୟ ଦୁଇଟି ଯାକ ସଂସ୍ଥା ଏମାନଙ୍କ ଭିତରେ ଗୋଟେ ଭିତ୍ତିରେ ବୁଝାମଣା ହୋଇଛି। ଅନ୍ତତଃ ଏହା ମଧ୍ୟ ସ୍ଥାନୀୟ କେତେ ଦୂର ତଦନ୍ତ କରାଯାଉଛି ଏବଂ ସିଡିପିଓ ମ୍ୟାଡାମ ଏବେ ଯେଉଁ ପ୍ରକାରାନ୍ତରେ ସ୍ୱୀକାର କରୁଛନ୍ତି ଇଏ ଖାଦ୍ୟକୁ ଫୋପଡ଼ା ଯାଉଛି ଏବଂ କେବେ ସୁଦ୍ଧା ଭଲ ଖାଦ୍ୟ ଯୋଗାଣ କରାଯାଉଛି ମହିଳା ଏବଂ ଶିଶୁଙ୍କୁ ତାପରେ ଏବେ ନଜର। ଧନ୍ୟବାଦ କଲଚୁରାଲ ପ୍ରତିନିଧି କଲଚୁରାଲ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।